ଭାଙ୍ଗିଲା ବର୍ଷ ବର୍ଷର ପରମ୍ପରା। ସେବାୟତଙ୍କ ବିବାଦ ଯୋଗୁଁ ଅଟକିଲା ଶୀତଳ ଷଷ୍ଠୀ ଯାତ୍ରା। ମଙ୍ଗନ ହୋଇନଥିଲା, ହେଲା ନାହିଁ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ବିବାହ। କପିଳେଶ୍ୱରଙ୍କ ଆଗମନ ନେଇ ଲାଗି ରହିଥିଲା ବିବାଦ। ହାଇକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ନେଇ ଜିଦ୍ରେ ଅଟଳ ସେବାୟତ। କପିଳେଶ୍ୱରଙ୍କ ନୀତିକାନ୍ତି ଖୁଣ୍ଟିଆ ସେବାୟତ କରିବାକୁ ହୋଇଥିଲା ଦାବି, ହେଲେ ସହମତି ହୋଇନପାରିବାରୁ ଶୀତଳ ଷଷ୍ଠୀ ଯାତ୍ରାରେ ସହଯୋଗ କରିବେ ନାହିଁ ବୋଲି ବ୍ରାହ୍ମଣ ଓ ପୂଜା ପଣ୍ଡା ନିଯୋଗ ବୈଠକରେ ନିଷ୍ପତ୍ତି। ସେବାୟତ ବିବାଦକୁ ନେଇ ହୋଇଥିବା ପ୍ରଶାସନିକ ବୈଠକରେ 2015 ବିବାଦକୁ ପଛରେ ପକାଇ ମଲିଆ ଓ ଖୁଣ୍ଟିଆ ସେବାୟତ ବାବା କପିଳ ଦେବଙ୍କୁ ଲିଙ୍ଗରାଜ ମନ୍ଦିର ଆଣିବା ପାଇଁ ରାଜି ହୋଇଥିଲେ, ହେଲେ କପିଳ ଦେବଙ୍କୁ ଗ୍ରହଣ କରିବାକୁ ଅରାଜି ହୋଇଥିଲା ବ୍ରାହ୍ମଣ ନିଯୋଗ ଓ ପୂଜା ପଣ୍ଡା ନିଯୋଗ। ସେମାନଙ୍କ ଅଭିଯୋଗ, ଦୀର୍ଘ ବର୍ଷ ହେବ ମଲିଆ ସେବାୟତ ପୂଜା କରି ଆସୁଥିଲେ, ତେଣୁ ବାବା କପିଳ ଦେବ ମାରା ହୋଇଛନ୍ତି, ତେଣୁ ଶୀତଳ ଷଷ୍ଠୀ ନୀତିକାନ୍ତିରେ ସହଯୋଗ କରିବାକୁ ମନା କରିଦେଇଛନ୍ତି ବ୍ରାହ୍ମଣ ନିଯୋଗ ଏବଂ ପୂଜା ପଣ୍ଡା ନିଯୋଗ। ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ସଦସ୍ୟ ଅବନୀକାନ୍ତ ପଟ୍ଟନାୟକ ଓ ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଥିଲା। ବୈଠକରେ ଯୋଗ ଦେଇଥିଲେ କପିଳେଶ୍ୱର ମନ୍ଦିରର ମଲିଆ ଓ ଖୁଣ୍ଟିଆ ସେବାୟତ ପ୍ରତିନିଧି। ଶୀତଳ ଷଷ୍ଠୀକୁ ନେଇ ସମସ୍ତ ନୀତିକାନ୍ତି କରିବେ ବୋଲି କହିଛନ୍ତି କପିଳନାଥ ସେବାୟତ। ମଲିଆ ଖୁଣ୍ଟିଆ ସେବାୟତଙ୍କ ସମ୍ମତି ସତ୍ତ୍ୱେ ସହଯୋଗ କରିନାହିଁ ବ୍ରାହ୍ମଣ ନିଯୋଗ ଏବଂ ପୂଜା ପଣ୍ଡା ନିଯୋଗ, ଫଳରେ ଭାଙ୍ଗିଛି ବର୍ଷ ବର୍ଷର ପରମ୍ପରା। ଦେବଦମ୍ପତିଙ୍କ ବିବାହ ଦେଖିନପାରି ଭକ୍ତଙ୍କ ମନ ଦୁଃଖରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।